ପ୍ରତିଲୋମୀ ଚଳନ ହେଲା। ତ ପ୍ରତିଲୋମୀ ଚଳନ କ'ଣ? ଆମେ ସଳଖ ଚଳନରେ ପଢ଼ିଲେ କ'ଣ କ'ଣ ପଢ଼ିଲେ ନା, ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ବୃଦ୍ଧି ଘଟିବ କିମ୍ବା ଗୋଟିକର ହ୍ରାସ ଘଟିଲେ ଅନ୍ୟଟିର ହ୍ରାସ ଘଟିବ। କିନ୍ତୁ ଏପରି କିଛି ରାଶି ଅଛନ୍ତି, ଯେଉଁ ରାଶି ଗୁଡ଼ିକ କ'ଣ କି ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ହ୍ରାସ ଘଟିବ କିମ୍ବା ଗୋଟିକର ହ୍ରାସ ଘଟିଲେ ଅନ୍ୟଟିର କ'ଣ ଘଟିବ? ବୃଦ୍ଧି ଘଟିବ। ତାକୁ ଆମେ କହିବା ପ୍ରତିଲୋମୀ ଚଳନ। ହେଲା, କ'ଣ କହିବା? ପ୍ରତିଲୋମୀ ଚଳନରେ ଅଛନ୍ତି ବୋଲି ଆମେ କହିବା। ଏବେ ଆମେ ସଳଖ ଚଳନର ସୂତ୍ର କ'ଣ ଜାଣିଥିଲେ? X1 by Y1 equal to X2 by Y2। ସବୁ କ୍ଷେତ୍ରରେ ଏକ୍ସ ବାଇ ୱାଇର ମୂଲ୍ୟଟା କ'ଣ ହେଉଥିଲା? ସମାନ ହେଉଥିଲା ସଳଖ ଚଳନରେ। ତ ତା ପାଇଁ ସୂତ୍ର କ'ଣ ଥିଲା? ବଜ୍ର ଗୁଣନ କରିଦେଲେ ଏକ୍ସ ୱାନ୍ ୱାଇ ଟୁ ସମାନେ ଏକ୍ସ ଟୁ ୱାଇ ୱାନ୍ ହେଲା। କିନ୍ତୁ ପ୍ରତିଲୋମୀ ଚଳନ ପାଇଁ ସୂତ୍ର ଟିକେ ଅଲଗା, ଜାଣିବା। ଦେଖେ, ଚଳନରେ କ'ଣ ହୁଏ ଆମର ନା ଏକ୍ସ ୱାଇର ମୂଲ୍ୟ ପ୍ରତିଟି କ୍ଷେତ୍ରରେ ସମାନ ହେବ। କ'ଣ ହେବ? ସମାନ ହେବ। ତାକୁ ଆମେ କନଷ୍ଟାଣ୍ଟ କେ ବୋଲି କହିଥାଉ। ହେଲା, ତା ପାଇଁ ସୂତ୍ର ହେବ କ'ଣ ନା ଏକ୍ସ ୱାନ୍ ୱାଇ ୱାନ୍ ସମାନେ ଏକ୍ସ ଟୁ ୱାଇ ଟୁ। ବୁଝିପାରିଲୁ? ଏଇ ସୂତ୍ରଟି ହେବ। ଏଇଟା ହେଉଛି କ'ଣ? ସଳଖ ଚଳନ ପାଇଁ। ଏଇଟା କ'ଣ? ପ୍ରତିଲୋମୀ ଚଳନ ପାଇଁ। ଆମେ ଆସ କିଛି କ'ଣ କରିବା, କିଛି ଉଦାହରଣ ଦେଖିଦେବା, ଯେଉଁ ଉଦାହରଣ ଫଳରେ କି କ'ଣ ଆମେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିଦେବା ଆଉ ଟିକେ କ'ଣ ହେଇଯିବା, ଚାପ୍ଟରରେ ଆଉ ଟିକେ କ୍ଲାରିଟି ଆସିଯିବ ଆମର। ଏମାନେ ପ୍ରତିଲୋମୀ ଚଳନରେ ଅଛନ୍ତି କି ନାହିଁ ଆମେ ଦେଖିବା। ତ ପ୍ରଥମେ ଏକ୍ସ ୱାନ୍ କେତେ ଅଛି? 50। ୱାଇ ୱାନ୍ କେତେ ଅଛି? 5। ଏକ୍ସ ଟୁ ଅଛି 40, ୱାଇ ଟୁ ଅଛି 6, ଇଏ 30 ଅଛି, 7 ଅଛି, ଏଇଟା 20 ଅଛି, 8 ଅଛି। ଆମେ ଏଠି ଲକ୍ଷ୍ୟ କରିବା କି ଗୋଟିକର ବଢ଼ିଲେ ଅନ୍ୟଟି କମୁଛି କି ନାହିଁ। ହେଲା, ତାହେଲେ ଏଇଟା ବଢ଼ିଲେ ଏଇଟା କମୁଛି ନା ନାହିଁ? କମିଲା। 50 ଜାଗାରେ 5 ରହୁଛି। ଆଉ ଏଇଟା ଯେତେବେଳେ କମିଯିବ, ଏଇଟା କ'ଣ ହେଉଛି? ବଢ଼ୁଛି। ଏଇଟା କମିଲା ବେଳେ ଏଇଟା କମୁଛି, ବଢ଼ୁଛି। ତାହେଲେ ଏଇଟା କମିଲା ବେଳେ ଏଇଟା ମଧ୍ୟ କ'ଣ ହେଉଛି? ବଢ଼ୁଛି। ତ ଏବେ ଆମେ ସେଇ ସୂତ୍ରଟା ଆମେ ପାଇଗଲେ। ଏବେ ଆମେ ଦେଖିବା ପ୍ରତିଟି କ୍ଷେତ୍ରରେ ଏକ୍ସ ବା ଏକ୍ସ ୱାଇ କ'ଣ ହେଉଛି, ସମାନ ହେଉଛି ନା ନାହିଁ। ହେଲା, ତ ଦେଖିଦେବା। 5, ଏଇଟା 50 ଗୁଣନ 5 କେତେ ହେଲା? 250। ଏଇଟା ହେଉଛି 40 ଗୁଣନ 6, 6 ଚଉକୁ 24, 240। ଏଇଟା ହେଲା କେତେ? 210। ଏଇଟା ହେଇଯିବ କେତେ? 240। ତ ପ୍ରତିଟି କ୍ଷେତ୍ରରେ ଆମେ ଦେଖିବା ଏକ୍ସ ୱାଇ ସମାନ ହଉ ନାହାନ୍ତି। ତାମାନେ ଏମାନେ ପ୍ରତିଲୋମୀ ଚଳନରେ ନାହାନ୍ତି ବୋଲି ଆମେ ଜାଣିଗଲେ। ଏବେ ଆମେ ଆଉ ଗୋଟେ ଉଦାହରଣକୁ ଯିବା। ଏକ୍ସ ୱାନ୍ କେତେ ଅଛି? 100। ୱାଇ ୱାନ୍ କେତେ ଅଛି? 60। ତାମାନେ ଆମେ ଦେଖିବା ଏକ୍ସ ଗୁଣନ ୱାଇଟା ସବୁ କ୍ଷେତ୍ରରେ ସମାନ ହେଉଛି ନା ନାହିଁ। ତାହେଲେ ଏଇଟା କେତେ ହେଇଗଲା? 100 ଗୁଣନ 60 କେତେ ହେଇଯିବ? 6000 ହେଇଯିବ। ଏଇଟା କେତେ ହେଇଯିବ? ତିନି ଦୁଗୁଣେ 6000, ଇଏ ମଧ୍ୟ 6000। ଇଏ କେତେ ହେଇଯିବ? ତିନି ଦୁଗୁଣେ 6, ଇଏ ମଧ୍ୟ 6000। ଇଏ 15 ଚଉ 60, ଇଏ ମଧ୍ୟ 6000। ତାମାନେ ପ୍ରତିଟି କ୍ଷେତ୍ରରେ ଏକ୍ସ ୱାଇ କ'ଣ ହେଇଗଲା? ସମାନ ହେଇଗଲା, 6000। ଆଉ ଏଠି କଣ୍ଡିସନ୍ କ'ଣ ଅଛି? ଇଏ 100 ହେଲା ବେଳେ ଏଇଟା 60 ହେଉଛି, କିନ୍ତୁ ଇଏ ଯେତେବେଳେ 200 ହେଇଯାଉଛି, ଇଏ ତା ପରିମାଣରେ ବଢ଼ିବା କଥା କିନ୍ତୁ କମି ଯାଉଛି। ତାମାନେ ଏଇଟା କୋଉ ଚଳନରେ ଅଛନ୍ତି? ପ୍ରତିଲୋମୀ ଚଳନରେ ଅଛନ୍ତି ବୋଲି ଆମେ ଜାଣିବା। ତାମାନେ ଇଏ ପ୍ରତିଲୋମୀ ଚଳନରେ ଅଛି, କିନ୍ତୁ ଇଏ କ'ଣ ଅଛି? ପ୍ରତିଲୋମୀ ଚଳନରେ ନାହିଁ ବୋଲି ଆମେ ଜାଣିଲେ। ଆମେ ସମସ୍ତେ କ୍ଲିଅର ହେଇଗଲେ। ଏହି ସାରଣୀ ଯେଉଁ ଦେଇଛି, ଏଥିରେ କ'ଣ ଦେଇଛି ନା ପି ଆଉ କ୍ୟୁର ମାନ ସ୍ଥିର କରିବାକୁ ଦେଇଛି। ଏମାନେ ସବୁ ପ୍ରତିଲୋମୀ ଚଳନରେ ଅଛନ୍ତି ଏବଂ ଏମାନଙ୍କର ପି ଆଉ କ୍ୟୁର ମାନ ଆମକୁ ସ୍ଥିର କରିବାର ଅଛି। ତ ଆମେ ଏଠି ଦେଖିବା ଏକ୍ସ ୱାନ୍ କେତେ ହେଉଛି? 6। ୱାଇ ୱାନ୍ କେତେ ଅଛି? 80। ଏକ୍ସ ଟୁ କେତେ ଅଛି? 5। ୱାଇ ଟୁ କେତେ ଅଛି? ପି ଆମକୁ ଜଣା ନାହିଁ। ଏକ୍ସ ଥ୍ରୀ କେତେ ଅଛି? କ୍ୟୁ। ୱାଇ ଥ୍ରୀ କେତେ ଅଛି? 24। ତ ଆମେ ଜାଣିଛେ, ଯେତେବେଳେ ପ୍ରତିଲୋମୀ ଚଳନରେ X1 Y1 X one Y one ସମାନେ କ'ଣ ହେଇଯାଉଛି? ଏକ୍ସ ଟୁ ୱାଇ ଟୁ। ତାମାନେ ଏକ୍ସ ୱାନ୍ କେତେ ଅଛି ଆମର? 6 ଗୁଣନ ୱାଇ ୱାନ୍ ଅଛି 80, ଏକ୍ସ ଟୁ ହେଉଛି 5, ୱାଇ ଟୁ ଅଛି କେତେ? ପି। ତାମାନେ ପି ସମାନେ କେତେ ହେଇଯିବ? 6 ଗୁଣନ 80 ବିଭକ୍ତକ 5। ହେଲା, ଯେତେବେଳେ କାଟିଲେ, 5ରେ କାଟିଲେ ଏଇଟା 16 ପଞ୍ଚା 80। ତାହେଲେ 16 ଷୋହକ କେତେ ହେଇଯିବ? 96। 96। ବୁଝିପାରିଲୁ? ତାହେଲେ ପି ଆମେ କେତେ ପାଇଗଲେ? 96। ପି ସମାନେ 96। ତା ପିଟା ଆମର କ'ଣ ଥିଲା? ୱାଇ ଟୁ ଥିଲା। ହେଲା, ତ ଏବେ ଆମେ ଦେଖିବା ଏକ୍ସ ଟୁ ୱାଇ ଟୁ ସମାନେ ଏକ୍ସ ଥ୍ରୀ ୱାଇ ଥ୍ରୀ, ହଁ ନା ନାଇଁ? ତାହେଲେ ଏକ୍ସ ଟୁ କେତେ ପାଇଲେ ଆମେ? ଏକ୍ସ ଟୁ କେତେ ଅଛି? 5 ଅଛି। ୱାଇ ଟୁ କେତେ ଅଛି? 96 ପାଇଲେ ଆମେ। ଏକ୍ସ ଥ୍ରୀ ଜଣା ନାହିଁ କ୍ୟୁ, ୱାଇ ଥ୍ରୀ ଜଣା ଅଛି 24। ତାମାନେ କ୍ୟୁ ସମାନେ କେତେ ହେଇଯିବ? 5 ଗୁଣନ 96 ବିଭକ୍ତକ 24। ଏଠି ଆମେ ତାକୁ କଟାକଟି କରିଦେଲେ 24 ଚଉକୁ 96 ହେଇଗଲା, 5କୁ 20 ହେଇଗଲା। ତାହେଲେ କ୍ୟୁ ସମାନେ କ'ଣ? Y three. ତାହେଲେ ଏଠି ଆମେ ସାରଣୀକି ଯିବା। ତାହେଲେ ଆମର ଏଠି କ୍ୟୁ ସମାନେ କେତେ ଆମେ ପାଇଲେ? 20। 20। ପି ସମାନେ କେତେ ପାଇଲେ ଆମେ? 96 ପାଇଲେ। ବୁଝିପାରିଲୁ? ଏମିତିଆ କରିବୁ।